ଶ୍ରଦ୍ଧା ବଡ ପୁଅଟା ଚାଲିଗଲା। ଆଜିଠାରୁ ଏ ସତ୍ୟର ଗୋଟେ ହାତ ଅଲଗା ହେଇଗଲା। ଗୋଟେ ଆଖି ବି ତାର ନଷ୍ଟ ହେଇଗଲା। କାହିଁକି କାନ୍ଦୁଛ? ତମେ ତ ତାକୁ ନିଜେ ତୋଡ଼ିଦେଲ। ଶ୍ରଦ୍ଧା ମୁଁ ତାକୁ ଏ ଘରୁ ତୋଡ଼ି ଦେଇଛି। ମୁଁ ତାକୁ ତୋଡ଼ି ଦେଇଛି। କାହିଁକି ଜାଣିଛ ଶ୍ରଦ୍ଧା? କାହିଁକି ଜାଣିଛ? କେବଳ କେବଳ ମୋ ବିଶୁଟାର ମଙ୍ଗଳ ପାଇଁ। ସେ ଏଠି ରହିଥିଲେ ସାନ ବୋହୂ ତାକୁ କେବେ ବି ଶାନ୍ତିରେ ରଖେଇ ଦେଇନଥାନ୍ତେ। ମୁଁ ସବୁ ଜାଣିଛି ଶ୍ରଦ୍ଧା। ମୁଁ ଜାଣିଛି ମୋ ବିଶୁଟା କଣ। ଆଉ ସବୁ ଜାଣି ଶୁଣି ମୁଁ କେବଳ ନ ଜାଣିବାର ଅଭିନୟ କରୁଥିଲି ଶ୍ରଦ୍ଧା। କେବଳ ନ ଜାଣିବାର। ¡Hola!